ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେମ ନମସ୍କାର ଜଣାଉଅଛି। ଲାଇଭ୍ ପାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି ଏହି ପ୍ରଭାତ ସମୟରେ। ଆସନ୍ତା ମାନେ ଏହି ସମୟରେ ଗୋଟେ ବାକ୍ୟ ଦେଖିଯିବା। ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବା ପାଇଁ ପୁନର୍ବାର ଗୋଟିଏ ସୁଯୋଗ ପାଇଥିବା ହେତୁରୁ ହିତୋପଦେଶ 17 ଅଧ୍ୟାୟ ତାର 21 ପଦ ଆମମାନେ ପାଠ କରିବା ଏବଂ 25 ପଦ ଆମମାନେ ପାଠ କରିବା। ହିତୋପଦେଶ ପୁସ୍ତକ 17 ଅଧ୍ୟାୟ 21 ପଦ 25 ପଦ ଏଠାରେ ଲେଖାଯାଇଛି, ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ଏ ବାକ୍ୟରେ ଆମମାନେ ଦେଖୁଛୁ ଯେ ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ବୁଝିବା ଏହି ପ୍ରଭାତ ସମୟରେ ବାକ୍ୟରେ ଲେଖାଯାଇଛି, ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ଦୁଃଖକୁ ସେ ସଞ୍ଚୟ କରିଥାଏ। କାହିଁକି? କାରଣ ସେଇ ବ୍ୟକ୍ତି, ସେ ବାପା ଗୋଟେ ମୂର୍ଖ ପୁତ୍ରକୁ ଜନ୍ମ ଦେଇଛି। ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ। ଯେଉଁ ବାପା, ଯେଉଁ ମା ମୂର୍ଖ ପୁଅକୁ ଜନ୍ମ ଦେଇଛନ୍ତି, ଯେଉଁ ପୁଅ କି ଅବାଧ୍ୟ, ଯେଉଁ ପୁଅ କି କଥା ମାନୁନାହିଁ, ଯେଉଁ ପୁଅ କି ନିଜର ବାପା ମାଆର ଆଜ୍ଞାକାରୀ ହେଉନାହିଁ, ଅବାଧ୍ୟ ହେଉଛି, ନିଜ ଇଚ୍ଛା ଅନୁସାରେ ବାଟ ଚାଲୁଛି, ମୂର୍ଖାମି ହେଉଛି, ତେବେ ବାଇବେଲ କହୁଛି ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ, ଦୁଃଖକୁ ସଞ୍ଚୟ କରେ। ବାପା ମା ମାନେ ଦୁଃଖ କରିଥାନ୍ତି ଯେତେବେଳେ ନିଜ ପରିବାର ମଧ୍ୟରେ ଗୋଟେ ମୂର୍ଖ ପୁତ୍ର ଜନ୍ମ ହୋଇଥାଏ, ବାପା ମାଆଙ୍କର କଥା ମାନି ନଥାଏ। ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ମୂଢ଼ କହିଲେ ମଧ୍ୟ ମୂର୍ଖ। ସେ ପିତା, ସେ ବାପା କେବେ ମଧ୍ୟ ମୂର୍ଖ ପୁତ୍ର ଠାରୁ କୌଣସି ଖୁସି ଆନନ୍ଦ ପାଏ ନାହିଁ। କାରଣ ମୂର୍ଖ ପୁତ୍ର ପିତା ମାତାଙ୍କର ଆନନ୍ଦ ନିମନ୍ତେ କେବେ ମଧ୍ୟ କୌଣସି ଭଲ କାମ କରି ନଥାଏ। ସେଥିପାଇଁ ହିତୋପଦେଶ ବାକ୍ୟରେ ଆମେ ଦେଖୁଛୁ ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରେ। ବାପା ଦୁଃଖକୁ ସଞ୍ଚୟ କରିଥାଏ, କାରଣ ମୂର୍ଖ ପୁତ୍ର ଆନନ୍ଦ ଦେଇନଥାଏ, ଖୁସି ଦେଇନଥାଏ। ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ବାପା କେବେ ବି ଆନନ୍ଦ ପାଏ ନାହିଁ, ମା କେବେ ବି ଆନନ୍ଦ ପାଏ ନାହିଁ। କାରଣ ସେଇ ମା ବାପାଙ୍କ ଗର୍ଭରେ ଜନ୍ମ ହୋଇଥିବା ପୁତ୍ର ମୂର୍ଖ ହୋଇଥିବା ହେତୁରୁ ପରିବାର ମଧ୍ୟରେ ସମସ୍ୟା, ପରିବାର ମଧ୍ୟରେ ସଙ୍କଟ, ପରିବାର ମଧ୍ୟରେ ପ୍ରୋବ୍ଲେମ୍ ଗୁଡ଼ାକ ସୃଷ୍ଟି କରିଥାଏ ମୂର୍ଖ ପୁତ୍ର। ବାହାରେ ଯାଇ କଳିକଜିଆ କରି ଘର ମଧ୍ୟରେ ସମସ୍ୟା ଗୁଡ଼ାକ ଆଣିଥାଏ। ଆମେ ଦେଖୁଛୁ 25 ପଦରେ ମୂର୍ଖ ପୁତ୍ର ଆପଣା ପିତାର ଶୋକ ଓ ଆପଣା ଜନନୀର ଦୁଃଖର କାରଣ ହୁଏ। ଏ ବାକ୍ୟରେ ମଧ୍ୟ ଦେଖୁଛୁ ମୂର୍ଖ ପୁତ୍ର ଆପଣା ପିତାର ଶୋକ, ବାପା ପାଇଁ ଗୋଟେ ଦୁଃଖ, ଓ ଆପଣା ଜନନୀର ଦୁଃଖର କାରଣ ହୁଏ। ଜନନୀ କହିଲେ ମା, ମାର ଦୁଃଖର କାରଣ ହୋଇଥାଏ, ଯେଉଁ ମା କି ଜନ୍ମ ଦେଇଛି। ମା ପାଇଁ ମଧ୍ୟ ଦୁଃଖ, ବାପା ପାଇଁ ମଧ୍ୟ ଦୁଃଖ। ତେବେ ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଅଛି, ଆପଣମାନେ ମୂର୍ଖ କି? ଆପଣଙ୍କ ମା ଆଉ ବାପାକୁ ଆପଣମାନେ ଦୁଃଖ ଦେଉଛନ୍ତି କି? ଯେତେ ଯୁବା ଯୁବତୀମାନେ ଆପଣମାନେ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ, ଏ ବାକ୍ୟକୁ ବୁଝନ୍ତୁ। ଆପଣଙ୍କ ପାଇଁ ଆପଣଙ୍କର ବାପା, ଆପଣଙ୍କର ମା ଦୁଃଖ କରୁଛନ୍ତି କି? ଆପଣଙ୍କର ଆଶ୍ଚର୍ଯ୍ୟ ବା ସରି ଆପଣଙ୍କର ଆଚାର ବ୍ୟବହାର ପାଇଁ ଆପଣଙ୍କର ପିତାମାତା ଦୁଃଖ କରୁଛନ୍ତି କି? ଆପଣ କିପରି ଭାବରେ ସମାଜ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ, ପରିବାର ସମ୍ମୁଖରେ ଆପଣଙ୍କର ଚରିତ୍ର ଗୁଣ କିପରି ଭାବରେ ପ୍ରକାଶ କରୁଛନ୍ତି? ଆପଣଙ୍କୁ ନେଇ ଆପଣଙ୍କର ବାପା ଚିନ୍ତିତ ଅଟନ୍ତି କି? ଆପଣଙ୍କୁ ନେଇ ଆପଣଙ୍କର ମା ଦୁଃଖ କରୁଛନ୍ତି କି? ଆପଣ ଗୋଟିଏ ମୂର୍ଖ ପୁଅ କି? ଆପଣ ଗୋଟିଏ ମୂର୍ଖ ଝିଅ କି? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟ ଆପଣମାନେ ମନେ ରଖନ୍ତୁ। ପିତାମାତା ଦୁଃଖ କରନ୍ତି ପରିବାର ମଧ୍ୟରେ ଯଦି ମୂର୍ଖ ପୁଅ ଏବଂ ଝିଅମାନେ ଅଛନ୍ତି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ନିଜର ବାପା ଆଉ ମାଆକୁ ଆପଣମାନେ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ନିଜର ପିତାମାତାଙ୍କୁ ଶ୍ରଦ୍ଧାରେ ରଖନ୍ତୁ, ସେମାନଙ୍କର ସେମାନଙ୍କୁ ସାହାଯ୍ୟ କରନ୍ତୁ, ଆଜ୍ଞାକାରୀ ହୁଅନ୍ତୁ, ଯଦ୍ୱାରା ନିଜର ବାପା ଆଉ ମା କ'ଣ କରନ୍ତି ବା କ'ଣ କରିବେ, ସେମାନେ ଆନନ୍ଦିତ ହେବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମେ ସମସ୍ତେ କ'ଣ କରିବା? ନିଜର ବାପା ଆଉ ମାଆଙ୍କୁ ସମ୍ମାନ ଦେବା, ନିଜର ବାପା ମାଆଙ୍କର କଥାକୁ ମାନିବା, ଆଜ୍ଞାକାରୀ ହେବା, ନିଜ ବାପା ମାଆଙ୍କୁ ଆମମାନେ ସ୍ନେହ କରିବା, ପ୍ରେମ କରିବା, ସେମାନଙ୍କର ସେବା କରିବା। ତଦ୍ୱାରା କ'ଣ ହେବ? ଆମେ ନିଜେ ଆଶୀର୍ବାଦ ପାଇପାରିବା। ପ୍ରଭୁ ଏଇ ପ୍ରଭାତ ସମୟରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି, ଆମମାନେ ମୂର୍ଖ ନ ହୋଇ, ଅବାଧ୍ୟ ନ ହୋଇ, ଅନାଜ୍ଞାକାରୀ ନ ହୋଇ ଆମମାନେ ଆଜ୍ଞାକାରୀ ହେବା। ପିତାମାତାଙ୍କର ଗୋଟେ ଆଜ୍ଞା ସନ୍ତାନ ହୋଇ ସେମାନଙ୍କର କଥା ମାନି ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ସେବା କରିବା, ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।